ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଏ ମନୁଷ୍ୟ ସ୍ୱାଧୀନତା ପାଇଁ କେତେ ଯେ ଲଢ଼େଇ, କେତେ ଯେ ରକ୍ତପାତ କରିଛି, ଇତିହାସ ତାର ମୁକସାକ୍ଷୀ। ହେଲେ ସତରେ କ'ଣ ଏ ମନୁଷ୍ୟ ସ୍ୱାଧୀନ? ତେବେ ଆସନ୍ତୁ ନା, ଏହି ଅବସରରେ ମୁଁ ଦୂରପାଢ଼ ଚ୍ୟାନେଲ ତରଫରୁ ଆପଣମାନଙ୍କ ପାଇଁ ନେଇ ଆସିଛି ନିବନ୍ଧ ପରାଧୀନ ମନୁଷ୍ୟ। ପ୍ରବୃତ୍ତିରେ ସ୍ୱାଧୀନ ଜୀବନୋନ୍ମୁଖୀ ସଦା ତତ୍ପର ମନୁଷ୍ୟ ପ୍ରକୃତିର ବିଧି ବ୍ୟବସ୍ଥାରେ ଆଜନ୍ମ ପରାଧୀନ। ପ୍ରବୃତ୍ତିବଶତଃ ସ୍ୱସ୍ୱାଧୀନତା ପାଇଁ ସେ ସବୁକିଛି କରିପାରେ। ଯୁକ୍ତି ତର୍କ, ନିୟମ କାନୁନ ଓ ପ୍ରତିବାଦର ସାହାଯ୍ୟ ନିଏ। ଜାତୀୟ ବା ସାମୂହିକ ସ୍ୱାଧୀନତା ପାଇଁ ହିଂସା ବା ଅହିଂସାରେ କେଉଁଠି ପ୍ରତିବାଦ କରେ ତ କେଉଁଠି ବିପ୍ଳବ କରିବାକୁ ପଛାଏ ନାହିଁ। ପରାଧୀନତାର ବନ୍ଧନ ଭିତରୁ ମୁକୁଳିବା ପାଇଁ ଅହରହ ସେ ପ୍ରୟାସ କରେ। ମାତ୍ର ବୁଝିପାରେ ନା ଯେ ଗୋଟିଏ ପରାଧୀନ ବନ୍ଧନ ଭିତରୁ ଉନ୍ମୁକ୍ତ ହେଲା ବେଳକୁ ନିଜର ସ୍ୱାଧୀନତାକୁ ସାଉଁଟି ବସେ ଆଉ ଗୋଟିଏ ପରାଧୀନତାର ସମ୍ପର୍କ ଭିତରେ। ସ୍ୱାଧୀନ ଜୀବନ ବଞ୍ଚୁଥିବାର ଆସ୍ପର୍ଦ୍ଧାରେ ଜନ୍ମରୁ ଜୁଇ ପର୍ଯ୍ୟନ୍ତ ସେ ବୁଝିପାରେ ନା ଯେ ତାର ସମସ୍ତ ଚିନ୍ତା, ଚେତନା, ଧର୍ମ ଓ କର୍ମ ପରାଧୀନତାର ବଶବର୍ତ୍ତୀ। ମାତୃଗର୍ଭରେ ଆମମାନଙ୍କର ଆଦ୍ୟ ସଂରଚନାରୁ ହିଁ ଆମେମାନେ ପରାଧୀନ। ମାର ଜରାୟୁ ଭିତରେ ଆମକୁ 10 ମାସ 10 ଦିନ ସ୍ୱୟଂକର ପରାଧୀନ ଭାବେ ରହିବାକୁ ହିଁ ପଡ଼ିଥାଏ। ମାର କ୍ରିୟାକଳାପ, ଖାଦ୍ୟପେୟ, ଚିନ୍ତା ଓ ଚେତନା ସବୁରେ ହିଁ ଆମେ ଥାଏ ପରାଧୀନ। ମାର ଉପଯୁକ୍ତ ଖାଦ୍ୟ ଅଭାବ ହେଲେ ଆମେ ଅପପୁଷ୍ଟିର ଶିକାର ଓ ମାର ରୋଗାକ୍ରାନ୍ତ ହେଲେ ରୋଗ ମଧ୍ୟ ଆମକୁ ଛାଡ଼େ ନା। ମାତୃଗର୍ଭ କାରାଗାର ଭିତରୁ ଦୁନିଆକୁ ଆସିବା ପରେ ପରାଧୀନତା ମଧ୍ୟ ଆମର ପିଛା ଛାଡ଼େ ନା। ଆମର ହେତୁ ପାଇବା ପର୍ଯ୍ୟନ୍ତ ଆମମାନଙ୍କର ଖାଦ୍ୟ, ବସ୍ତ୍ର ଓ ବାସଗୃହ ସବୁଥିରେ ଆମେ ରହୁ ପରାଧୀନ। ହାତରେ ଖାଇବା, ଗୋଡ଼ରେ ଚାଲିବା ଓ କଥା କହିବା ଶିଖିଗଲା ପରେ ବି ପରାଧୀନତା ଆମକୁ ସେମିତି ଜାବୁଡ଼ି ଧରିଥାଏ। ପିତାମାତାଙ୍କର ଲାଳନ ପାଳନ ଭିତରେ ବାଲ୍ୟାବସ୍ଥାର ବାଳୁତପଣିଆ, କିଶୋର ଅବସ୍ଥାର ଚପଳାମି ଓ ଯୁବାବସ୍ଥାର ସେ ଉନ୍ମାଦନା ହେଉ, ସବୁକିଛିରେ ପିତାମାତା, ଗୁରୁ ଗୁରୁଜନଙ୍କ ଆକଟ ଓ ବାରଣ ରୂପୀ ପରାଧୀନତାର ବଶବର୍ତ୍ତୀ ହୋଇ ନିଜେ ନିଜର ଉନ୍ମୁକ୍ତତାକୁ ହରାଇଥାଉ। ଏଇଟା କରନି, ସେଇଟା କର, ଏଇଟା ଭୁଲ, ସେଇଟା ଠିକ୍, ଏମିତି ଅନେକ ତାଗିଦ ଭିତରେ ଆମ ଜୀବନ ପରାଧୀନତାର ଜଞ୍ଜିର ଭିତରେ ହିଁ ବନ୍ଧା ଥାଏ। ଶିକ୍ଷା ପରାଧୀନତାର ଶୃଙ୍ଖଳରୁ ମୁକ୍ତି ଦେବାର ଏକ ଯୁଗଜୟୀ ମାଧ୍ୟମ ହେଲେ ସୁଦ୍ଧା ଆମମାନଙ୍କର ଜୀବନବ୍ୟାପୀ ଶିକ୍ଷା ପରାଧୀନତାରେ ହିଁ ସଂଗଠିତ ହୋଇଥାଏ। ଆମମାନଙ୍କୁ ଶିକ୍ଷା ଆହରଣ ପାଇଁ ପ୍ରଥମେ ଗୁରୁଙ୍କର ପରାଧୀନତା ସହିତ ଗୁରୁକୁଳ ଓ ବିଦ୍ୟାଳୟର ନୀତି ନିୟମର ପରାଧୀନତା ସ୍ୱୀକାରିବାକୁ ପଡ଼ିଥାଏ। ଜୀବନରେ ବଡ଼ ହୋଇ ସ୍ୱାବଲମ୍ବୀ ହେବାର ସ୍ୱାଦ ଚାଖିଲା ବେଳକୁ ନିଜ କର୍ମକ୍ଷେତ୍ରର ପରାଧୀନତା ଆମକୁ କରାଗ୍ରତ କରେ। ସରକାରୀ ଚାକିରିର ଆଇନ କାନୁନ, ବେସରକାରୀ ଚାକିରିର କ୍ଷଣସ୍ଥାୟିତ୍ୱ ଭିତରେ ଅଣନିଶ୍ୱାସୀ କର୍ମ ତତ୍ପରତା ଆମକୁ ପ୍ରତି ମୁହୂର୍ତ୍ତରେ ପରାଧୀନତାର ପୀଡ଼ା ପ୍ରଦାନ କରିଥାଏ। କାର୍ଯ୍ୟାଳୟରେ ଠିକ୍ ସମୟରେ ପହଞ୍ଚିବା, ପ୍ରଦତ୍ତ କାମକୁ ଠିକ୍ ସମୟରେ ସାରିବା ଓ ଉପରିସ୍ଥ ହାକିମଙ୍କ ଆଜ୍ଞା ପାଳନ କରିବା ଆଦି କ୍ରିୟାକଳାପ ଆମକୁ କରି ରଖେ ସମ୍ପୂର୍ଣ୍ଣ ପରାଧୀନ। ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ ଭାବରେ ଜୀବନ ବିତେଇବାକୁ ହେଲେ ସମ୍ବିଧାନରେ ଗୃହୀତ ଆଇନ କାନୁନର ପରାଧୀନତା ସ୍ୱୀକାର କରିବାକୁ ହିଁ ପଡ଼ିଥାଏ। ରୋଗ ବୈରାଗରେ ପଡ଼ିଲେ ସେବା ପାଇଁ ଆମେ ଅନ୍ୟର ପରାଧୀନ ଆପଣା ଛାଇଁ ହୋଇଯାଉ। ଜୀବନରେ ସଂସାର ସୁଖ ଭୋଗିବା ବେଳକୁ ଆମକୁ ଜୀବନସାଥୀ ଓ ପିଲାଙ୍କ ପରାଧୀନତାର ବଶବର୍ତ୍ତୀ ହେବାକୁ ପଡ଼ିଥାଏ। ଜୀବନସାଥୀର ସ୍ନେହ ମମତା ସମୟ ସମୟ ଆମକୁ ପରାଧୀନ କରିଦେଉଥିବା ବେଳେ ପିଲାମାନଙ୍କର ଅଳି ଅର୍ଦ୍ଦଳିର ପୂର୍ତ୍ତି ପାଇଁ ଆମକୁ ଅନେକ ସମୟରେ ଅନ୍ୟର ଅଧୀନ ହେବାକୁ ପଡ଼ିଥାଏ। ଜୀବନ ଚତୁର୍ଥ ଅବଧିରେ ଜରାବ୍ୟାଧିର ପ୍ରକୋପରେ ଆମେ ନିଜର ନିତ୍ୟ ନୈମିତ୍ତିକ କର୍ମ ସମ୍ପାଦନ ପାଇଁ ଆପେ ଆପେ ପରାଧୀନ ହୋଇପଡ଼ୁ। ଏସବୁ ପରେ ବି ପ୍ରକୃତିର ପରାଧୀନତାରୁ ଆମ ଜୀବନବ୍ୟାପୀ ପ୍ରୟାସ ସତ୍ତ୍ୱେ ଆମେ କେବେ ବି ମୁକୁଳି ପାରିନେ କିମ୍ବା ପାରିବାନି ମଧ୍ୟ। ପ୍ରକୃତିର ନୈସର୍ଗିକ ପରିବର୍ତ୍ତନ ହେଉ ଅବା ଭୟଙ୍କର ତାଣ୍ଡବ, ସବୁର ହିଁ ଆମେ ଆଜନ୍ମ ପରାଧୀନ। କିନ୍ତୁ ପ୍ରବୃତ୍ତିରେ ସ୍ୱାଧୀନ ଜୀବନୋନ୍ମୁଖୀ ସଦାତତ୍ପର ମନୁଷ୍ୟ ଜୀବନରେ ଏହା ଚିରସତ୍ୟ, ପରାଧୀନର ଶିକଞ୍ଜା ବିନା ସମୟ ଓ ବ୍ୟକ୍ତି ବିଶେଷରେ ସ୍ୱାଧୀନତା ଶୃଙ୍ଖଳାହୀନ ହୋଇଉଠେ। ସ୍ୱାଧୀନତା ସମୟ ସମୟ ସ୍ୱେଚ୍ଛାଚାରିତାରେ ପରିଣତ ହୋଇ ମନୁଷ୍ୟକୁ ବିପଥଗାମୀ କରାଏ। ଏକ ଶାନ୍ତ, ସରଳ ଓ ସୁନ୍ଦର ଜୀବନର ପରିକଳ୍ପନା ପରାଧୀନତା ଓ ସ୍ୱାଧୀନତାର ସମନ୍ୱୟ ବିନା କେବେ ବି ସମ୍ଭବ ନୁହେଁ। ମନୁଷ୍ୟ ଯେତେ ସ୍ୱାଧୀନୋନ୍ମୁଖୀ ହୋଇଥାଉ ନା କାହିଁକି, ଏକ ଶୃଙ୍ଖଳିତ, ସୁବ୍ୟବସ୍ଥିତ ଓ ନ୍ୟାୟୋଚିତ ପରାଧୀନତା ହିଁ ପ୍ରତ୍ୟେକ ମନୁଷ୍ୟ ଜୀବନର ଉନ୍ନତି ଓ ବିକାଶ ପାଇଁ ଜୀବନବ୍ୟାପୀ ଲୋଡ଼ା। ଧନ୍ୟବାଦ।